Hello friends, welcome back to my channel. ଆଜି ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଉଛି ଚତୁର କୁଆ। ଏଇ ଗପଟି ପିଲାବେଳେ ମଧ୍ୟ ଆପଣମାନେ ଶୁଣିଥିବେ। ବହୁତ ଦିନ ପୁରୁଣା କଥା। ଅତ୍ୟନ୍ତ ଖରା ଯୋଗୁଁ ସୂର୍ଯ୍ୟଦେବଙ୍କର ରାଗରେ ସମସ୍ତ ଧରତୀରେ ଶୁଖିଲା ହୋଇଯାଇଥାଏ। ନଦୀ ନାଳ ସବୁ ଶୁଖିଯାଇଥାଏ। ଜଙ୍ଗଲରେ ଗଛରୁ ପତ୍ର ମଧ୍ୟ ଝଡ଼ି ଯାଇଥାଏ। ପାଣି ଟୋପାଏ ବି କେଉଁଠି ନଥାଏ। ଏମିତିରେ ଗୋଟିଏ କାଉକୁ ବହୁତ ଜୋରରେ ଶୋଷ ହେଉଥିଲା। ତେଣୁ ସେ ଆକାଶଟା ସାରା ଘୂରି ବୁଲିଲା, କେଉଁଠି ଟିକିଏ ପାଣି ଦେଖାଗଲେ ପିଇବା ପାଇଁ। ଜଙ୍ଗଲରେ ଏପଟରୁ ସେପଟ ଯେତେ ମଧ୍ୟ ବୁଲିଲା, କୌଣସି ସ୍ଥାନରେ ତାକୁ ପାଣି ଟୋପେ ବି ମିଳିଲା ନାହିଁ। ଅତ୍ୟନ୍ତ ଖରା ଯୋଗୁଁ ସମସ୍ତ ନଈ ଆଉ ନାଳ ଶୁଖି ଯାଇଥାଏ। କାଉ ବିଚରା ବହୁତ ମନ ଦୁଃଖରେ ଥାଏ। ଏ ଡାଳରୁ ସେ ଡାଳ ବୁଲୁଥାଏ, ହେଲେ ତାକୁ ପାଣି ଟୋପାଏ କେଉଁଠି ବି ମିଳୁନଥାଏ। କାଉଟି ମନ ଦୁଃଖ କରି ଫେରି ଯାଉଥିବା ସମୟରେ ହଠାତ୍ ଦେଖିଲା ଗୋଟିଏ ମାଠିଆ ଦେଖାଯାଉଛି। କାଉଟି ବହୁତ ଖୁସି ହେଇଗଲା ଏବଂ ଉଡ଼ି ଯାଇ ମାଠିଆ ପାଖରେ ପହଞ୍ଚିଲା। ମାଠିଆ ପାଖରେ ପହଞ୍ଚି ଦେଖେ ତ ମାଠିଆର ବହୁତ ତଳେ ପାଣି ଅଛି, ଯେଉଁଠିକୁ କାଉର ଥଣ୍ଟ ମଧ୍ୟ ପାଉନାହିଁ, ଆଉ କାଉଟି ପାଣି ମଧ୍ୟ ପିଇପାରୁନାହିଁ। ଏହା ଦେଖି କାଉ ବହୁତ ମନ ଦୁଃଖ କଲା। ଏତେ କଷ୍ଟରେ ଟିକେ ପାଣି ମିଳୁଥିଲା, ସେତକ ବି ପିଇ ହେଉନି। ଏଇ କଥା ଭାବି କାଉ ମନ ଦୁଃଖ କରିବା ସଙ୍ଗେ ସଙ୍ଗେ ଉପାୟଟିଏ ମଧ୍ୟ ପାଞ୍ଚିଲା। ଦେଖିଲା ଦୂରରେ କିଛି ଗୋଡ଼ି ପଡ଼ିଛି। ତା ଥଣ୍ଟରେ ସେ ଧୀରେ ଧୀରେ ଗୋଡ଼ି ଗୋଡ଼କୁ ଉଠେଇ ଆଣି ପାଣି ମାଠିଆରେ ପକେଇଲା। ଏମିତି ଭାବରେ ଦେଖିଲା ପାଣି ମାଠିଆରେ ଗୋଡ଼ି ପକେଇବା ଦ୍ୱାରା ଧୀରେ ଧୀରେ ପାଣି ଉପରକୁ ଉଠିବାକୁ ଲାଗୁଛି, ଆଉ ସମ୍ପୂର୍ଣ୍ଣ ଗୋଡ଼ି ପକେଇ ସାରିବା ପରେ ପାଣି ପୁରା ଉପରକୁ ଆସିଲା, ଆଉ କାଉଟି ମନ ଭରି ପାଣି ପିଇଲା। ଆଉ ତା'ର ଶୋଷ ମେଣ୍ଟିଲା ପରେ ସେ ବହୁତ ଖୁସି ହେଲା। ଖୁସି ମନରେ କାଉଟି ହସି ହସି ଉଡ଼ିଗଲା। ନିଜର ଚତୁରତା ପାଇଁ କାଉଟି ନିଜର ଶୋଷକୁ ମେଣ୍ଟେଇ ପାରିଲା। ଗପଟି ବର୍ତ୍ତମାନ ପାଇଁ ଏଇଠି ରଖୁଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଚ୍ୟାନେଲ୍ ତ ଦେଖୁଛନ୍ତି, ଗପ ବି ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।